डाक्तरखानु निराश हो फेरवापर पंडितों द्वारा बाड़क आरोग्य लाभ। सुवर्णपुर जिला वीरमहाराजपुर ब्लक संग्रामपुर ग्राम पंचायत सानबड़ाकटा ग्रामर पंडित सत्यनारायण पाणिग्राही साधना बल में विभिन्न प्रकार रोग ठीक करुवा जमापड़ी। से एकाधारे जड़े शास्त्रविद ज्योतिर्विद कम करने पुरोहित कर्म चंडीजप एपरिकी निर्भुल भाव जातक गणना करने और नित्य विष्णु को पूजा करते। यार उदाहरण वीरमहाराजपुर ब्लक केंझेरियापाली ग्रामर पुरस्तम पांडे और पु जगन्नाथ पांडे अनेक दिन मुंड व्यथा हवास मानसिक स्थिति ठीक रो ना से विभिन्न डाक्तरखानु चिकित्सा कर निराश होगापर कौन सूत्र पंडित सूर्यनारायण पाणिग्राही परामर्श लोड़ते पिलाटी एवं संपूर्ण सुस्थ थ पिता केंद्रियापाली गाँ पंचायत केन्द्रियापाली महाराजपुर ब्लक आम बाबूटा आम बहुत अंधारे थी मुड़ मुड़ बोल से भूल ना होता बुला फेरी सोनपुर फेरी डॉक्टर मैंने कहते तो किसी ना कि काणा होता काण से आम कही ना पार कि भगवान दया आज्ञा जाम गाँव जैसे बुली जाते बुलिक आसे घर आड़े बुली गले बुला भन्ना कले जा फुलटे दे बाबू भले जा बोली कहले भन्ना कले भगवान कृपा के नहीं भन्ना कले कह ना पार कि से दिन आम भले से आम है थे आया को जाकर मुंडार मारिक आसमु बोल कर आज बाहर कर समय बाहर कर मुंडा मारे आ एबे बाबू ठीक अछि। एबे बाबू ठीक अछि। सुवर्णपुर सहदेव मेहर को रिपोर्ट आईटीवी। बालेश्वर जिला खंतापड़ा थाना शेरगड़ टोल गेट रे एक नालीबत्ती गाड़ी रे जाउथिबा दुई जण नकली पुलिस को गिरफ्त करछि खंतापड़ा पुलिस। सूचना अनुसार भुवनेश्वर रु बालेश्वर अभिमुखे एक नालीबत्ती लागिथिबा स्कॉर्पियो गाड़ी रे दुई जण युवक आसुथिबा बेले टोल गेट रे एक नंबर गेट रो रोड बारिकेड रे धक्का देथिले एवं सेमाने एसटीएफ रो परिचय दे टोल गेट फी छाड़ करिया पई कहिथिले। मात्र टोल गेट कर्मचारी परिचय पत्र देखाइबा को कहिबारु उभयक मध्यरे याकु ने जुक्तितर्क होइथिला। परे टोल गेट निकट रे थिबा पुलिस आसी घटनास्थल रे पहुँचिथिला। खबर पाई खंतापड़ा थानाधिकारी घटनास्थल रे पहुँचि जांच करथिले। जांच बेले गाड़ी रु बंदूक बाहरथिबा सो सेमाने नकली बोली जणा पड़िथिला। आईआईसी परेश राउत घटना तदंत कर घटना प्रथम तो द्वितीय प्रथम से आम गोटे एनएच पाखे ये बाहनगा पाखे गोटे बिलाती ट्रक गोटे गत काली पलटि जाता से स्टाफ दिखाई से ट्राफिक क्लीयरेन्स करने मेन टाइम साढ़े सतटा पाखापाखी सन्धार जे बाबू आसे गोटे स्कॉर्पियो धला स्कॉर्पियो से जगह हटात ओल्ल पड़े आम स्टाफ मैंने मिसबिहेव कले एस टी एफ अफिसर गई खराब भाषा गाड़ी दे गोटे रिभल्वर काड़े से गोटे ब्लांक फायर कले गोटे पैनिक क्रिएट कले से लोक मैंने दौड़ी जी जुड़े पलिदे ये करेंगे दस मिनट भर आसूँ देख कौन करेंगे दम देकर सांगे सांगे सी सब गाड़ी धरी पलि आसे एपटू मोर जी कनसल्ट सेठी थी से सांगे सांगे मतलब फोन कर जनला सर ये गोटे इनसीडेंट है। बालेश्वर धीरेश बेहरा रिपोर्ट आईटीवी। जनता पलटि 520 नंबर जातीय राजपथ बासुदेवपुर छकठारे आज सकाळ 7:20 मिनिट्रे हीरोहुंडा सीडी डिलक्स रे स्थानीय अंचल जड़ा पोखरीर हुसीनाथ महांत निज कार्यक्षेत्र बिलेईपदा स्थित टाटा स्पंज को जाउथिबा समय रे मालबाही गाड़ी धक्कारे घटनास्थल रे अति शोचनीय भाव मृत्युवरण करिसंती। उक्त मालगाड़ी को थाना अटक रखी स्थानीय पुलिस। मृतकों पर क्षतिपूरण दाबी तथा 8 वर्ष हेबो रास्ता को एपरि मृत्युजाल सदृश रखिथिबा पई स्थानीय प्रशासन विरुद्ध स्थानीय लोक तथा मृतकों परिवार रास्ता अवरोध करी धारणा रे बसिथिले। तेलु स्वामी सिविल सोसाइटी कर्मकर्ता ए जो एथि आज बादेपुर छक निकट रे एक दुर्घटना घटी छे केमते देखु जोंते एटा अति निंदनीय कथा डेली मृत्युबरण होउछि एवं ए अंचल रे खणी अंचल रे डेली 10टा कहिबि कि 15टा कहिबि किछि हिसाब नाही एवं वर्षे जो हिसाब करा जाए जो सब थाना जो सब आम सब डायरी केस डायरी जो चेक करा जाए सेठी शह शह संख्यार आपको मिल कि दुर्घटन लोक बेस बाइक आरोही बेस आपको दुर्घटन ग्रस्त मिले एवं खणी आमर जंगल आमर परेश आमर सबकि आमर रक्त भी आमर ही नहीं कि जाऊँ
ଏ ବାହାର ରାଜ୍ୟର ଗାଡ଼ି ଗୁଡ଼ା ଆସିକିରି ଏଠି ଯାହା କରୁଛନ୍ତି ଉତ୍ପାଦ କରୁଛନ୍ତି, ଏଇ କୋଭିଡ଼ କଟକଣା ଯଦି ଅଛି କ'ଣ କୋଭିଡ଼ରୁ ଆମର ଏଇ ଲାଇନ୍ ଗାଡ଼ି ଏବଂ ଅନ୍ୟ ଗାଡ଼ି ପାଇଁ କୋଭିଡ଼ ନାହିଁ, ଏଇଠି କୋଭିଡ଼ କହିକି ଲୋକଙ୍କୁ ଡରଉଛନ୍ତି ପ୍ରଶାସନ, ଏଇଠି ଗାଁ ନିରୀହ ଲୋକମାନଙ୍କୁ ଡରଉଛନ୍ତି, ଏବଂ ଏଇ ଲୋକମାନଙ୍କୁ ଡରେଇକି ଆପଣ କ'ଣ ସାବିତ କରିବାକୁ ଚାହୁଁଛନ୍ତି? କୋଭିଡ଼ ଅଛି ଆପଣମାନେ ଏଇଠି ଷ୍ଟ୍ରାଇକ୍ କରିପାରିବେ ନାହିଁ, ଏଠି ଇଏ କରିପାରିବେ ନାହିଁ, ଏଗୁଡ଼ା ସବୁ ଆପଣ ମାନେ ଧାରଣା ଛାଡ଼ନ୍ତୁ ଏବଂ ଏ ରାସ୍ତାଟାକୁ ମରାମତି ଶୀଘ୍ର କରନ୍ତୁ। 520 ନମ୍ବର ରାଜପଥ ଆଜି ପୁରା ଯୋଡ଼ା ବଡ଼ବିଲ୍ ହଉ କି ରିମୁଡ଼ି ନେଇକି ପୁରା ରାସ୍ତା ପୁରା ଅତି ଖରାପ ଅବସ୍ଥାରେ ଅଛି, ଏବଂ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି ଏଇ ରାସ୍ତା ଖରାପ ରାସ୍ତା ଯୋଗୁଁ ତାର ଆଜି ମୃତ୍ୟୁବରଣ ହେଇଛି ଏଇ ଲୋକଙ୍କର। ମାତ୍ର ଦୁର୍ଘଟଣା କ୍ଷେତ୍ରରୁ 15 କିଲୋମିଟର ଦୂରରେ ଉପଜିଲ୍ଲାପାଳ ଅଫିସ୍ ଥିବା ସତ୍ତ୍ୱେ ଦୀର୍ଘ 4 ଘଣ୍ଟା ଧରି ରାଜପଥ ଅବରୋଧ ହେବା ସହ ରାସ୍ତାରେ ଶବ ପଡ଼ି ରହିଥିଲା। ପ୍ରାୟ 11:30 ପ୍ରଶାସନିକ ଅଧିକାରୀଙ୍କ ଚାପରେ ଆସି ପରିବାର ସଦସ୍ୟ ଶବ ବ୍ୟବଚ୍ଛେଦ ପାଇଁ ରାଜି ହୋଇଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଏହି ଖଣି ଅଞ୍ଚଳରୁ ହଜାର ହଜାର କୋଟି ଟଙ୍କାର ଲାଭ ଉଠାଉଥିବା ସତ୍ତ୍ୱେ ବିଗତ 2012 କାର୍ଯ୍ୟ ଆରମ୍ଭ ହୋଇ ମଧ୍ୟ ଏହି ରାଜପଥର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବା ବେଳେ ବାରମ୍ବାର ପାଣିକୋଇଲିଠାରୁ ରାଜାମୁଣ୍ଡା ଯାଏ ଲମ୍ବିଥିବା ମୁଖ୍ୟ ରାଜପଥରେ ଏପରି ଦୁର୍ଘଟଣାମାନ ଘଟି ଶହ ଶହ ଜୀବନ ଚାଲିଯାଉଛି। ଆଉ କେତେ ସାଧାରଣ ଜନତାଙ୍କ ମୁଣ୍ଡ ଗଡ଼ିବ, ଆଉ କେତେ ପରିବାର ନଷ୍ଟ ହେଲେ ସରକାରଙ୍କର କର୍ଣ୍ଣପାତ ହେବ, ଆଉ କେତେଥର ସ୍ଥାନୀୟ ଲୋକେ ଅସହାୟ ହୋଇ ରାଜରାସ୍ତାକୁ ଓହ୍ଲାଇ ପ୍ରଶାସନର ଚାପ କିମ୍ବା ନେତାଙ୍କ ମିଥ୍ୟା ପ୍ରତିଶ୍ରୁତିର ଶିକାର ହୋଇ ଚୁପ୍ ହୋଇ ରହିବେ, ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଗଣମାଧ୍ୟମ ଦ୍ୱାରା ଏହା ଏକ ଛୋଟ ପ୍ରୟାସ। ବଡ଼ବିଲ୍ରୁ ସମ୍ବାଦଦାତା ରସାନନ୍ଦ ସାହୁଙ୍କ ରିପୋର୍ଟ, ITV। ଦଳିତ ଅତ୍ୟାଚାର ବିରୁଦ୍ଧରେ ସୁବର୍ଣ୍ଣପୁର ଭୀମସେନାର ଗର୍ଜନ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ନିକଟରେ ଦଳିତମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ରଣହୁଙ୍କାର ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଭୀମସେନାର କର୍ମକର୍ତ୍ତା। ସୂଚନା ଅନୁସାରେ ଉତ୍ତରପ୍ରଦେଶରେ ବାରମ୍ବାର ମନୀଷା ଓ ବିମଳାପୁରୀ ନିରୀହ ଦଳିତ ଯୁବତୀ, ନିରୀହ ଦଳିତ ନାବାଳିକା ତଥା ଦଳିତ ମହିଳାମାନଙ୍କୁ ଧର୍ଷଣ କରି ହତ୍ୟା କରାଯାଉଛି। ଏପରିକି ସାରା ଦେଶରେ ନିରୀହ ନାବାଳିକା ଓ ମହିଳାମାନଙ୍କ ଉପରେ ଅତ୍ୟାଚାର ରୋକିବାରେ ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ତେଣୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବା ସହିତ ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ ଉଭୟ ଯୋଗୀ ସରକାର ଓ ମୋଦି ସରକାର ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ଆମର ଯେନ୍ ଦଲିତ ସମାଜ ପ୍ରତି ଯେନ୍ ଏଇ ଯେନ୍ ଅମାନସିକ ଅତ୍ୟାଚାର ମାନେ ହେଇ ବସୁଛି ଆମ ସମାଜ ପ୍ରତି, ଆର୍ ବରଦାସ୍ତ କରି ନାଇଁ ହୁଏ। ଆମେ ଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କିଛି ଜଣେଇ ଦେବାର ଚାହୁଁଛୁ, ଯେନ୍ ମାନଙ୍କୁ ଇ ପ୍ରଶାସନ ଚଲେଇ ନାଇଁ ପାର୍ବା, ଇ ଯେନ୍ ଆମର ୟୁପି ପ୍ରଶାସନ ଚଲେଇ ନାଇଁ ପାର୍ବା, ସେମାନେ ଯାଇକରି ମନ୍ଦିରର ଘଣ୍ଟି ବଜନ୍, ତାଙ୍କର କାମ ସେଟା ହେ ସେମାନେ ଦେଶ ଚଲାବା, ତାଙ୍କର ପିତ୍ର କାମ ଟଙ୍କା ଏଥିରେ ଆମର ରିଲେଟିଭ୍ କରା ହେଇଛି ମାଧ୍ୟମରେ ଆମେ ସୂଚେଇ ଦେବାକେ ଚାହୁଁଛୁ। ଆର୍ ଗୋଟେ ଜିନିଷ ମୁଇଁ କହିବାକେ ଚାହିଁମି, ଆପଣ ଯେନ୍ତା କହୁଥିଲେ କି ମାନେ ଆମ ଠାକୁର ମାନଙ୍କର ବହୁତ ଗରମ ରକ୍ତ ଅଛେ ବୋଲି କହୁଥିଲେ, ତ ଯେନ୍ ବାଥରୁମ୍ର ସିନ୍ ମାନେ ଯେନ୍ କରିଥିଲେ, ଯେନ୍ ଗାଧୁଥିଲେ ଯେନ୍, ସେଟା କାଣା ଗୁଜୁରା ଲୋକ ବୁଝି ସାରିଥିବେ ନ? ତ ଆମେ ଏଇଟା ଆମେ ସମର୍ପଣ କହୁଛେ। ତ ବାକି ଆମର ଦଲିତ ଏକତା ଯେନ୍ ଆମେ ମାନେ ଯେନ୍ ଇ ଯେନ୍ ଆମେ ଯେନ୍ ଉତ୍ତ୍ୟକ୍ତ ହେଇଛୁ, ଆମର ଭଉଣୀମାନଙ୍କୁ ସମ୍ମାନ ଲାଗି ଓଡ଼ିଶାରେ ଏବେ ବହୁତ ସାରା କେସ୍ ମାନେ ଯେନ୍ତା ହଉଛେ, ସେ କେସ୍ ମାନେ ବି ରିଓପନ୍ କରାହଉ, ଆମର ସବୁ ଭଉଣୀମାନଙ୍କୁ ସମ୍ମାନ ମିଳୁ, ତାହାକୁ ନ୍ୟାୟ ମିଳୁ, ସାମ୍ବିଧାନିକ ନ୍ୟାୟ ମିଳୁ, ସେଥିରେ ରେଡ଼ି କରାଯାଇଥିଲା। ଏପରିକି ପୀଡ଼ିତାମାନଙ୍କ ପରିବାରକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଏବଂ ପୀଡ଼ିତଙ୍କ ପରିବାରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରିଛନ୍ତି, ଓ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ନ ମିଳିଲେ ଆଗକୁ ଆହୁରି ଆମର ଆନ୍ଦୋଳନ ତୀବ୍ରତର ହେବ ବୋଲି ଭୀମସେନାର କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି। ମୋ ନାଁ ଜଗଦୀଶ ତାଣ୍ଡି, ପଶ୍ଚିମ ଓଡ଼ିଶା ପ୍ରଭାରୀ ଜିଲ୍ଲାରୁ। ଉତ୍ତରପ୍ରଦେଶରେ ବିଗତ 14 ତାରିଖ ହାଥରସ୍ଠାରେ ଭଉଣୀ ମନୀଷାକୁ ଆଉ ତାକୁ ପୋଲିସ ପ୍ରଶାସନ ସରକାର ବିଜେପି ସରକାରର ଦବାବରେ କିଛି ନେଇକରି ମାନେ ତାଙ୍କର ସପକ୍ଷରେ ଥିଲେ, କାହିଁକି ବିଜେପି ସରକାର ସେ ଜାଗାରେ ଯୋଗୀ ସରକାର ଅଛି,
ଆଉ ସେ ଜଣେ ଠାକୁର ଆଉ ଯେନ୍ମାନେ ବି ବଳତ୍କାରୀ ସେମାନେ ବି ସମସ୍ତେ ଠାକୁର ତେଣୁ ଏ ଜାଗାରେ ଜାତିଆଣ ପ୍ରଥାକେ ନେଇକରି ଦଲିତ ଜାତିମାନଙ୍କର ଉପରେ ଅତ୍ୟାଚାର ଅନ୍ୟାୟ ହେଇ ଆସୁଛେ ଆଉ ଏସବୁ ଜିନିଷ୍କେ ଆମେ ବରଦାସ୍ତ ନାଇଁ କରିପାରୁ ଖାଲି ହାତରସରେ ହିଁ ନୁହେଁ ସେ ବଳରାମପୁରରେ ବି ସେ ଭଉଣୀକି ଯେତେବେଳେ କି କୋଡ଼ିଏ ବି ଦିଆଗଲା ତାର ପରେ ପରେ ଗୋଟେ ଦିନ ବି ଯିବା ନାହିଁ ସେ ଜୁଇ ବି ଲିଭି ନାହିଁ କିନ୍ତୁ ବଳରାମପୁରରେ ବି ସେପରି ଅପ୍ରୀତିକର ଘଟଣା ଘଟିଛେ ସେ ଜାଗାରେ ବି ବଳାତ୍କାରୀ ହେଇଛି ସାହାରନପୁରରେ ବି ହେଇଛି ଭଦୋହିରେ ବି ହେଇଛି ଏପରିକି ୟୁପି ସରକାରରେ ବ୍ରାହ୍ମଣ ରାଜ ଚଳୁଛେ ମନୁ ରାଜ ଚଳୁଛେ ସେମାନେ ଫେର ମନୁ ରାଜକେ ତାମେ ଆଣିସାରିଛନ୍ ତ ସବୁ ଖାଲି କେବଳ ଜାତି ଭିତ୍ତିକ ତାମେ ଦଳିତ ଉପରେ ଅତ୍ୟାଚାର ଚଳୁଛେ ଆଉ ସେଥିର୍ଲାଗି କୌଣସି ବି ତାମେ ଯେତିକି ମିଡ଼ିଆ ଅଛନ୍ କୌଣସି ବି ମିଡ଼ିଆ ଯେ ବାହାରି କରି ଆସିକରି ଏଇଟା ପ୍ରତିବାଦ ନାଇଁ କରବାର କିମ୍ବା ଆସିକି କେହି ନାଇଁ କହି କିନ୍ତୁ ଯେତେବେଳେ ଭୀମ ଆର୍ମି ଆସିକରି ମଇଦାନରେ ଖଡ଼ା ହେଇଛି ତାର ପଛରେ ଧୀରେ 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 ସବୁ ମିଡ଼ିଆ ଗୁଡ଼ାକ ଆସିଛନ୍ ଆଉ ବର୍ତ୍ତମାନ ଆଜି ଭାରତ ଏକତା ମିଶନ ଭୀମ ଆର୍ମି ସବୁଆଡ଼େ ଜାଗରଣ ହେଇଯାଇ ସାରଲାନ ଦଳିତମାନଙ୍କର ଆଜି ଗୋଟେ ଜାଗରଣ ହେଇଯାଇ ସାରଲାନ ଯେ ଆଜି ସେମାନେ ଆଉ ନିଜର ମାନ ସମ୍ମାନକେ ତାନେ ବଞ୍ଚାବାର ଲାଗି ଭଉଣୀମାନଙ୍କର ସମ୍ମାନ ଲାଗି ଆଜି ସିଧା ସାମ୍ନାରେ ଭୀମ ଆର୍ମି ଆସିଛେ ସୁବର୍ଣ୍ଣପୁରରୁ ସହଦେବ ମେହରଙ୍କ ରିପୋର୍ଟ ଆଇଟିଭି। ସୋର ଦୁର୍ଘଟଣାଗ୍ରସ୍ତ ଓଭରବ୍ରିଜ୍ରେ ଚାଲିଛି ମରାମତି। ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ଗତକାଲି ରାତିରେ ଦୁର୍ଘଟଣା ହୋଇଥିବା ଫୁଟ୍ ଓଭରବ୍ରିଜ୍ର ଚାଲିଛି ମରାମତି। ଖଡ଼ଗପୁର ଜୋନ୍ DRM ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦାରଖ କରୁଛନ୍ତି। 100ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜିତ ଅଛନ୍ତି ଆଉ 3-4 ଘଣ୍ଟା ଭିତରେ ପରିସ୍ଥିତି ସ୍ୱାଭାବିକ ହେବ ବୋଲି ସୂଚନା ଦେଇଛନ୍ତି ଏବଂ ଦୁର୍ଘଟଣା ଯାଞ୍ଚ ପାଇଁ ଗୋଟିଏ କମିଟି ଗଠନ କରାଯାଇଛି। ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ ଆଇଟିଭି। ଜିଲ୍ଲା ବିଜେପି ପକ୍ଷରୁ ବିଜୁଳି ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଓ ବିଜୁଳି ବିଭ୍ରାଟ ବନ୍ଦ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ଦାବିପତ୍ର ପ୍ରଦାନ। ଗଜପତି ଜିଲ୍ଲା ବିଜେପି ପକ୍ଷରୁ ଆଜି ରାଜ୍ୟ ସରକାରଙ୍କ ବିଜୁଳି ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଏବଂ ଜିଲ୍ଲାରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଓ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳଙ୍କ ଦାୟିତ୍ୱରେ ଥିବା ସଂଗ୍ରାମ ଶେଖର ପଣ୍ଡାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଅବସରରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଓ ନେତାମାନେ ସ୍ଥାନୀୟ ଜେଲ୍ ଛକଠାରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ନୀତି ବିରୋଧୀ ବିଭିନ୍ନ ନାରା ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ କରୋନା ମହାମାରୀ ସମୟରେ ବହୁ ଗରିବ ଖଟିକିଆ, କୁଲି ମଜୁରିଆ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ସେମାନଙ୍କ ଜୀବିକା ହରାଇ ଭୋକ ଉପାସରେ ଦିନ କାଟୁଥିବା ବେଳେ ଏଭଳି ସମୟରେ ରାଜ୍ୟ ସରକାର ବିଦ୍ୟୁତ୍ ଶୁଳ୍କ ୟୁନିଟ୍ ପିଛା 20 ପଇସା ବୃଦ୍ଧି କରିବା ଏହା ଲୋକଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଏହାକୁ ରାଜ୍ୟ ସରକାର ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏହାର ପ୍ରତିବାଦରେ ତୀବ୍ର ଆନ୍ଦୋଳନ ହେବ ବୋଲି କର୍ମୀମାନେ କହିଛନ୍ତି। ସେହିଭଳି ଜିଲ୍ଲାରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ହେବା ସହ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତି ଜନସାଧାରଣ ଓ ଛାତ୍ରଛାତ୍ରୀ ଅତିଷ୍ଠ ହୋଇପଡ଼ିଲେଣି। ବର୍ତ୍ତମାନ ପେଣ୍ଡାମିକ୍ ସମୟରେ ସ୍କୁଲ ଓ କଲେଜ ଖୋଲିନଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ କେବଳ ଅନ୍ଲାଇନ୍ ପାଠପଢ଼ା ହେଉଛି। ବିଦ୍ୟୁତ୍ ବିଭ୍ରାଟ ଓ ବିଦ୍ୟୁତ୍ କାଟ ଯୋଗୁଁ ସେମାନଙ୍କ ପାଠପଢ଼ାରେ ସମ୍ପୂର୍ଣ୍ଣ ଭାବେ ବ୍ୟାଘାତ ସୃଷ୍ଟି ହେବାରେ ଲାଗିଛି। ତେଣୁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର ଓ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ ଓ ବିଦ୍ୟୁତ୍ କାଟର ଯଦି କୌଣସି ତୁରନ୍ତ ସମାଧାନ ନ ହୁଏ ତେବେ ବିଜେପି ପକ୍ଷରୁ ଏହାର ପ୍ରତିବାଦରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ବରିଷ୍ଠ ନେତା ଶ୍ରୀ ନୃସିଂହ ଚରଣ ପଟ୍ଟନାୟକ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଜଗା ମହାପାତ୍ର, ପ୍ରଶାନ୍ତ ପାଳ, ଶ୍ୟାମ ପାଣିଗ୍ରାହୀ, ବାରିକ ଜେନା, ଚାପରା ତାରିକେଶ୍ୱରୀ, ଅରୁଣିମା ସାହୁ ପ୍ରମୁଖ ସାମିଲ ହୋଇଥିଲେ। ପାରଳାଖେମୁଣ୍ଡରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ ଆଇଟିଭି।